ବାଲେଶ୍ୱର ପୌରାଞ୍ଚଳରେ ବିଜୁ ବାହିନୀ ଗଠନରେ ମାତ୍ରାଧିକ ବିଳମ୍ବକୁ ନେଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ନେଇ ସେମାନେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିଳମ୍ବତାକୁ ଦାୟୀ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକ ଏବଂ ଅନ୍ୟ ପୌରାଞ୍ଚଳରେ ବିଜୁ ବାହିନୀ ଗଠିତ ହୋଇସାରିଥିବା ବେଳେ ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାଳକ୍ଷେପଣ ନୀତି ଯୋଗୁଁ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇ ଫାଇଲ ଭିତରେ ଅଟକି ରହିଛି ବୋଲି ଯୁବକର୍ମୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହା କାର୍ଯ୍ୟକାରୀ କରିବା ପାଇଁ ଶନିବାର ଦିନ ବହୁ ସଂଖ୍ୟାରେ ଯୁବକର୍ମୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଯଥାଶୀଘ୍ର ପୌରାଞ୍ଚଳରେ ଯୁବବାହିନୀ ଗଠନ କରିବା ସହ କର୍ମକର୍ତ୍ତା ଚୟନ କରାନଗଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଯୁବକର୍ମୀମାନେ ଚେତାବନୀ ଦେଇଥିଲେ। ଆମର ବିଜୁ ଯୁବ ବାହିନୀରେ ଯେଉଁ ଆମେ ଫର୍ମ ପକେଇଥିଲୁ 14 ତାରିଖ ଦିନ, ଆର ମାସ 14 ତାରିଖ ଦିନ ତାର ପ୍ରଥମ ବୈଠକ ହୋଇଥିଲା, ଆଉ ଏବେ ଦ୍ୱିତୀୟ ଥର ପାଇଁ ବୈଠକ ହେବା କଥା ଏବଂ ସେଥିରେ ସିଲେକ୍ସନ୍ କରିବା କଥା, କିନ୍ତୁ ଏତେ ଯାଏଁ ଏହା ହୋଇନାହିଁ। ବିଭିନ୍ନ ଜିଲ୍ଲାରେ ଏହା ହୋଇସାରିଲାଣି, କେବଳ ଆମ ଜିଲ୍ଲାର ହୋଇନାହିଁ। ତେଣୁ ଏହା ନହେବା ପଛର କାରଣ କ'ଣ, କେଉଁଥିପାଇଁ ହେଉନାହିଁ, ସେସବୁ ଆମକୁ ଭଲ ଭାବରେ ଜଣାଇବା ପାଇଁ ଆମେ ଅନୁରୋଧ କରୁଛୁ। ସମାଜ ସେବା ଏବଂ ସମାଜର ଡେଭଲପ୍ କରିବା ପାଇଁ ଏହି ପ୍ରୋଗ୍ରାମ୍ଟି କରାହୋଇଥିଲା। ଯେତିକି ୱାର୍ଡ଼ ଅଛି ସେଥିରେ ବିକାଶ ପାଇଁ ଏବଂ ସରକାରଙ୍କର ଥିବା ବିଭିନ୍ନ ପ୍ରୋଗ୍ରାମ୍ ଗୁଡ଼ିକ ସକ୍ସେସଫୁଲ୍ କରିବା ପାଇଁ ଯେଉଁ କାର୍ଯ୍ୟକାରୀ ରଖାଯାଇଥିଲା ସେସବୁ ହୋଇପାରିଥାନ୍ତା। ଆମେ ଦାବି ରଖୁଛୁ ଯେ ଏଇ କାର୍ଯ୍ୟଟି ସମସ୍ତ ଜିଲ୍ଲାରେ ହୋଇସାରିଲାଣି, ଆମ ଜିଲ୍ଲାରେ ହୋଇନାହିଁ। ଖୁବ୍ ଶୀଘ୍ର ଆମ ଜିଲ୍ଲାରେ ବି ଏଇ କାର୍ଯ୍ୟଟି କାର୍ଯ୍ୟକାରୀ ହେଲେ ଆମେ ଖୁସି ହେବୁ। ଏ ସମ୍ପର୍କରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କୁ ପଚାରିବାରୁ ଯୁବ ବାହିନୀର ଅଭିଯୋଗକୁ ଖଣ୍ଡନ କରିବା ସହ ଖୁବ୍ ଶୀଘ୍ର ବିଜୁ ବାହିନୀ ଗଠନ କରାଯିବ ବୋଲି କହିଥିଲେ। ନାଇଁ ପିଲାମାନଙ୍କୁ ପିଲାମାନଙ୍କୁ ସେ କିଏ କହିଲା? ମୁଁ କେବେ କାହାକୁ ପ୍ରେସର ବୋଲି କହିନି କାହାକୁ, ଆଉ କୌଣସି ପିଲା ତ ମୋ ସେମିତି ବିଷୟରେ ପ୍ରେସର ଅଛି ବୋଲି କି କୌଣସି ପିଲା ମୋ ସହିତ କଥା ବି ହେଇନାହାନ୍ତି। ନାଇଁ ଆଜ୍ଞା, ଡିଷ୍ଟ୍ରିକ୍ଟ ଲେଭେଲ୍ର ମାନେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଆମର ବିଜୁ ଯୁବ ବାହିନୀରେ, ସେମାନେ ମିଟିଂ ଗୋଟେ ରିଭ୍ୟୁ ମିଟିଂ ଯାଇଛନ୍ତି, ସେମାନେ ଆସିଲା ପରେ ଆମେ କର୍ତ୍ତବ୍ୟ।